ଜୟ ଜଗନ୍ନାଥ। ଶୁଭ ସୁପ୍ରଭାତ ଆପଣ ସମସ୍ତଙ୍କୁ। ମୁଁ ସ୍ମିତା ଆଉ ମୋ ହଜବେଣ୍ଡ ପ୍ରକାଶ ଆମର ନୂଆ ଚ୍ୟାନେଲକୁ ସ୍ୱାଗତ କରୁଛୁ, ସ୍ମିତା ପ୍ରକାଶ। ହ୍ୟାଲୋ ଫ୍ରେଣ୍ଡସ୍, ସକାଳ ହେଇଗଲାଣି, ଉଠିଲୁଣି ଆମେ କେତେ 5:30 ସାଢ଼େ 5ଟାରେ। ବହୁତ ଅନ୍ଧାରେ ଏଠି ତ କର୍ଫ୍ୟୁ ଚାଲିଛି ନା, ବିଫୋର୍ 6 ଆମେ ଯାଇପାରିବାନି। ତ ଆମେ ଏବେ ଚାଲନ୍ତୁ ଯିବା, ଦେଖନ୍ତୁ ଆମର ଡଙ୍ଗା ବନା ହେଇଛି, ତ ଯିବା ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଆଜି ଦେଖେଇବି ଆମେ କେଉଁଠି ଯାଉଛୁ, କେମିତି କ'ଣ କରୁଛୁ। ଆଉ ମୋ ହଜବେଣ୍ଡଙ୍କର ଆଜି ବର୍ଥଡେ, ହ୍ୟାପି ବର୍ଥଡେ। ଆଉ ଇଏ ହେଉଛି ମୋ ପୁଅ, ଯିଏ ହାତକୁ ଏବେ ଭାଙ୍ଗିକି ବସିଛି, କହିବି ତା ଷ୍ଟୋରି ଆପଣଙ୍କୁ କେତେବେଳେ। ଆଉ ଇଏ ହେଲା ଆମର ଆଉ ଗୋଟେ ମେହମାନ। ଦେଖନ୍ତୁ ଇଏ ହେଉଛି ଗତ ରାତିର ଭିଡ଼ିଓ। ଏଠି ତ ନର୍ମାଲି କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭଙ୍ଗା ନଥାଏ, ତ ଆମେ ପ୍ରକାଶ ଆଉ ମୋ ପୁଅ ଆଦିତ୍ୟ ବସିକି ଡଙ୍ଗା ବନା ହେଉଛି ଥର୍ମୋକୋଲ୍ରେ। କାଲି ଦେଖେଇବି ଆପଣଙ୍କୁ କେମିତି ହେଇଛି ଡଙ୍ଗା, ଏ ମହାଶୟ ବି ଏଠି ବସିଛନ୍ତି। ଚାଲନ୍ତୁ ଯିବା, ଲିଫ୍ଟରେ ଅଛୁ, ଘରକୁ ଯିବା। ଏବେ ଆମେ ଷ୍ଟାର୍ଟ କଲୁ ଆମେ ଜର୍ନି, ଯିବା ପାଖରେ ଅଛି ଅବଶ୍ୟ, ବହୁତ ଦୂର ନାହିଁ। ତ ଆଦି ଦେଖ, ମୁଁ ଦେଖ ପଛ, ଏବେ ବି ଆମର ଦେଖ ଆମ ସୋସାଇଟି। ଆଉ ଏଇଟା ଯେଉଁଟା ହେଉଛି, ଏଇଟା ହେଉଛି ମୋ ପୁଅର ସ୍କୁଲ, ଦିଲ୍ଲୀ ପବ୍ଲିକ ସ୍କୁଲ। ଏଇଠି ହେଉଛି ହର୍ନିର ବହୁତ ବଡ଼ ଶିବ ମନ୍ଦିର, ଆମେ ଆସିଲା ବେଳକୁ ଯିବା। ସକାଳୁ ସକାଳୁ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆମେ ବି କରୁ ଆମ ଏରିଆ ଭିତରେ। ସକାଳୁ ସକାଳୁ ବହୁତ କମ୍ ଲୋକ ଅଛନ୍ତି। ଏଇପଟେ ଗଲେ ହବ, ଏଇଟା ପୋଲିସ ଷ୍ଟେସନରେ ଅଛି। ଏପଟେ ଲେକ୍ରେ ଦୁଇଟା ବାଟ ଅଛି, ଗୋଟେ ଏଇପଟ ବାଟେ ଥିଲା, ଏଇଟା ପୋଲିସ ଷ୍ଟେସନ ସାମ୍ନାରେ ଅଛି। ଏମିତି ତ ସେମାନେ କେହି ଜାଣନ୍ତିନି, ପୁଣି କାଳେ ପ୍ରୋବ୍ଲେମ୍ ହବ। ଆମେ ତ ଏମିତି ଘରେ ବି କରିଦେଉ। ଏଠି ଛଟ ପୂଜା ବଗେରା ସବୁ ହୁଏ ଏଠି ଲେକ୍ରେ। ଏ ବର୍ଷ ତ କୋଭିଡ଼ ପାଇଁ କି ସବୁ ବନ୍ଦ କରିଦେଇଥିଲେ। ଦେଖେ ଏଇଠି ଏଇଠି ସେ ଲେକ୍ଟା ଅଛି, ହର୍ନି ଲେକ୍ ବୋଲିକି ମୁଁ ଆପଣଙ୍କୁ ଦେଖୁଛି। ଆମେ ପହଞ୍ଚି ଗଲୁ, ବଟ୍ ଏଠି ଏଇଠି ଆମ ଦୀପ ହେଇଗଲା ବାସ। ଆଉ କ'ଣ କରିବା, ବା କାଫି ଦୂର ଅଛି, ପବନଟା ମେନ୍ ହେଉଛି କ'ଣ କି ଏପଟ ସାଇଡ଼ରୁ ହେଉଛି ନା। ଦେଖ ଚାଲ
ଏହିପରି ଭାବରେ ଆମର ଡଙ୍ଗା ବିସର୍ଜନ ହେଲା। ଦେଖ ବହୁତ ବଢ଼ିଆ ଭିୟୁ, ସୂର୍ଯ୍ୟ ଉଦୟ ହେଉଛନ୍ତି ଷ୍ଟିଲ। ସେ ବ୍ୟାକ୍ ସାଇଡ଼୍ଟା ହିଁ ଏୟାରପୋର୍ଟ ଅଛି। ମେନ୍ ହେଉଛି ମେଣ୍ଟେନ୍ କରୁନାହାନ୍ତି ନା, ସୋ ଏ ଲେଫ୍ଟଟା ପୁରା ଖରାପ ହେଇଯାଇଛି। ଲୋକମାନେ ବସୁଛନ୍ତି, ଆମ ଡଙ୍ଗାଟା ସେଇଠି ରହିଯାଇଛି। ଏବେ ଚାଲନ୍ତୁ ଘରକୁ ଯିବା। ଏହିପରି ଭାବରେ ଆମର ହେଲା ଡଙ୍ଗା ବସ। ଆଜି ତାଙ୍କର ଅଫିସ ବି ଅଛି, ତ ଯିବା ଯାଇକି ଘରେ ଖାଇବା ବନେଇବି, ଟିଫିନ୍ ବନେଇବି। ଆଣ୍ଡ ଚାଲନ୍ତୁ ଆପଣଙ୍କୁ ମିଟ୍ କରାଉଛି ମନ୍ଦିରରେ। ଯିବା ଶିବ ମନ୍ଦିରକୁ, ଯେଉଁ ହାନିର ବହୁତ ହି ପପୁଲାର, ଇଭିନ୍ ଗୁଜୁରାଟରେ ବହୁତ ପପୁଲାର ଶିବ ମନ୍ଦିର। ଯେମିତି ସୋମନାଥ ଅଛନ୍ତି, ଏଠି ସେମିତି ମୋଟନାଥ ମନ୍ଦିର ଅଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର, କାରଣ କୋଭିଡ଼ ପରେ ମୁଁ ଆସିଥିଲି ଥରେ ଦୁଇ ଥର ଯେ ତାଙ୍କ ମ୍ୟାମ୍କୁ ଆଲାଉ କରୁନାହାନ୍ତି ପାଣି କି କ୍ଷୀର ଢାଳିବାକୁ। ଫିର୍ ବି ଦେଖିବା, ଚାଲନ୍ତୁ ଗାଡ଼ି ପାର୍କ କରିକି ଯିବା। ଦର୍ଶନ ହେଇଗଲା, ଆଉ ସମୟ ଆମେ ବସିକି ଏଇଠୁ ଯିବୁ ଘରକୁ, ଯିବି ଅଫିସ ଯିବେ, ଖାଇବା ବନେଇବି, କେତେ କାମ। ଆଉ ଚାଲନ୍ତୁ ଯିବା ଘରେ ଦେଖା କରିବା, ଚାଲନ୍ତୁ। ଆପ ରୋ ରେ ଥେ ଆଲେକ୍ସ, ଆଲେକ୍ସ ଆପ ରୋ ରେ ଥେ क्यों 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 देख के बच्चे रुक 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 सारा गुस्सा निकालेगा, सारा गुस्सा निकालेगा। क्यों उसको लेके नहीं गए थे, इसलिए वो गुस्सा हो रहा है। शांत रह बेटा, शांत शांत है। मेरा बच्चा, मेरा बच्चा नहीं, हम अभी सब हमेशा तुझे लेके जाएंगे। ଆରେ ସେ ପୁରା ରାଙ୍ଗି ଏବେ ପୁରା ଉତ୍ପାଦ ହେଉଛି। ଆମେ ସବୁ ଗଲୁ, ତାକୁ ନେଲୁନି ତ, ସେଇଥିପାଇଁ ଦେଖ ସେ ଏବେ ପୁରା ଏମିତି ହବ, ପୁରା ହାର୍ଡଲି ଅଧ ଘଣ୍ଟା ଯାଏଁ କେମିତି ସେ ହବ ଡେଇଁବ। ଚାଲନ୍ତୁ ସେମାନେ ଦେଖନ୍ତୁ, ଗତ ରାତିରେ ମୁଁ ଭେଜି ବାଟି ଦେଇଥିଲି ବିରି, ଆଉ ଏଇଟା ବରା ପାଇଁକି ମୁଁ ବାଟିକି ରଖିଛି, ଆଉ ବିରି ଚାଉଳ ବି ବାଟିକି ରଖିଦେଇଛି ଇଡ଼୍ଲି ବନେଇବା ପାଇଁକି। ଏଇଠି ମୁଁ ମଟର ଭେଜି ଦେଇଥିଲି, ଆଳୁ ମଟର ତରକାରୀ କରିବି। ଚଟନି ପାଇଁକି ମୁଁ କାଲି ରାତିରେ ଅଲରେଡ଼ି ଭେଦେଇକି ରଖିଛି ଚଣା ଡାଲି ଆଉ ବାଦାମ, ତାକୁ ଚଟନି ବି କରିବା। ୱେଲକମ୍ ବ୍ୟାକ୍। ଏବେ ସେ ଅଫିସରୁ ଆସିସାରିଛନ୍ତି, ଏବେ ବର୍ଥଡେ ବୟ ରେଡ଼ି। ଆଉ ମୁଁ ଆଜି ଦିନମାନ କ'ଣ କଲି, ମୁଁ ଆଜି ଦିନରେ ଏତେ ବିଜି ମାନେ ବିଲକୁଲ ମୋତେ ଟିକେ ବି ଟାଇମ୍ ହେଲାନି, ବହୁତ କିଛି ପ୍ରିପାରେସନ୍ କରିବାର ଥିଲା। ତ ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ ପ୍ରିପେୟାର କରିଛି। ଏ
ଏଇଠି ଦେଖନ୍ତୁ ମୁଁ ବନେଇଥିଲି ଆଜି ସକାଳେ କ୍ଷୀରି, ଛେନା କ୍ଷୀରି ବନେଇଛି। ଆଉ ତା ସାଙ୍ଗରେ ଆଜି ମୁଁ ବନେଇଛି ମିକ୍ସ ଭେଜ୍ ଗୋଟେ ବନେଇଛି, ପନିର, ମସରୁମ୍ ଆଉ ଗାଜର, କୋବି ସବୁ ବନେଇକି ଆଜି ଗୋଟେ ମିକ୍ସ ଭେଜ୍ ବନେଇଛି। ଏଠି ଅଛି ମୋର ଜିରା ରାଇସ୍, ଏଠି ମୁଁ ବନେଇଛି ମଞ୍ଚୁରିଆନ୍, ଥୋଡ଼ା ଚାଇନିଜ୍ ବି ଦରକାର। ଏଠି ବନେଇଛି ଡାଲ ଫ୍ରାଏ ଆଉ ପୁରୀ। ଆଉ ଏବେ ଆମର କେକ୍ କଟିଙ୍ଗ ହେବ, ଚାଲନ୍ତୁ ଦେଖିବା ଆଜି ଦେବ ଦିୱାଲୀରେ ଆମର ବାହାରେ କେମିତି ଦେଖାହେଉଛି। ଏଇଟା ହେଉଛି ମୋ ବାଲକୋନି, ଦେଖନ୍ତୁ। ଆଉ ଘରେ ବାସ୍ କେକ୍ କଟିଙ୍ଗ ପାଇଁକି ରେଡ଼ି। ଆମେ ତ ତିନି ଜଣ, ଆଉ ଇଏ ଜଣେ ମେହମାନ, ଆର ବି ଇଏ ମେହମାନ ତ ନୁହେଁ, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍ ଆମ ଘରର। ଆଉ କ'ଣ କରିବା, କୁହ କିଛି। ଆଉ ବର୍ଥଡେ କେମିତି, ମାନେ କେମିତି ସେଲିବ୍ରେଟ କରି କେମିତି ଫିଲ୍ ହେଉଛି? ଚାଲ ଯିବା, ପାପା କା କେକ୍ କଟ କରେ। ଆଲୁ ଚାଲ ବେଟା, ଚାଲ ଚାଲ। Happy birthday to you, happy birthday to you, happy birthday dear papa, happy birthday to you. Clap. Alex, kya kar rahe ho aap? Chala lo beta। ହାପି ବର୍ଥଡେ। ଥ୍ୟାଙ୍କ ୟୁ। ଏ ଖାଇବନି ଆଲେ, କି ଖାଇବ ଆଲେ? ସବୁ କ'ଣ ଖାଇବ? କ'ଣ ସେ ଜିନିଷ ଗୋଟେ ମାନେ ଇଣ୍ଟରେଷ୍ଟ ଖାଉନି ଗୋଟେ ଛୁଆ ନା ବେଟା, ମତେ ତ ବେଳେ ଡାଉଟ୍ ହେଉଛି ଏଇଟା ଡଗ୍ଟା ମରି ଯାଉ ବୋଲି ଛାଡ଼ିପାରେ ନା ବେଟା, ନାଇଁ ହେଲା ଛାଡ଼ି ଦେ, ତମେ ଖାଇବନି ଆଲେ। ସେ ଖାଇବୁ ଆଲେ, ତୁ କେ ଖାଇବାନି? ଦେଖନ୍ତୁ ଏଇଟା ମୋ ପୁଅ ବନେଇଛି ତା ପପା ପାଇଁ। ଆଉ ଆକ୍ଚୁଆଲି ତା'ର ଲେଫ୍ଟ ହ୍ୟାଣ୍ଡଟା ଫ୍ରାକ୍ଚର୍ ହେଇଛି ନା, ତ ରାଇଟ୍ ହ୍ୟାଣ୍ଡରେ ସେ ଆଜି ଖରାବେଳେ ବସି ବନେଇଛି ତା'ର। ଆଇ ଲଭ୍ ୟୁ ପପା, ଆଇ ଆମ୍ ଭେରି ହ୍ୟାପି ବର୍ଥଡେ ଟୁ ୟୁ। ଏଇଟା ହେଉଛି ସେ ଯେଉଁ ବନେଇଛି, ଆଜି ସକାଳେ ଆମ ସହିତ ଯାଇଥିଲା ନା ଡଙ୍ଗା ବସିବାକୁ, ତ ସେଇଟାକୁ ସେ ବନେଇଛି ତା ମେମୋରିରେ। ଆଲେକ୍ସ କ'ଣ ହେଉଛି ବାବା? ଆଲେକ୍ସ କିଆ ହୁଆ, ପାଟିରେ କ'ଣ ପୋଷିଛି ଧନ? ଏଠି ପାଟିରେ କ'ଣ ପୋଷିଛି, କ'ଣ ପୋଷିଛି? ଏବେ ଆମର ଡିନର ଷ୍ଟାର୍ଟ ହେଇଗଲା। ତାହେଲେ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ରଖିବା। ସକାଳୁ ପୁରା ପୁରା ଭୋର 5:00 ଉଠା ହେଇଛି, ଆଉ ପୁରା ଫୁଲ୍ଲି ମୁଁ ପୁରା ମତଲବ ପୁରା ବିଜି ରହିଯାଇଥିଲି ଆଜି ଦିନ ମାନ। ଆଉ ଏବେ ଆମର ଡିନର ହେଇଯିବ, ଆଉ ତାପରେ ମୁଁ ଟିକେ ରେଷ୍ଟ କରିବି। ଆଜି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଜ୍ ଆପଣଙ୍କୁ ପସନ୍ଦ ଆସିବ, ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର କମେଣ୍ଟ ମୋତେ ନିହାତି ଜରୁରୀ, କେମିତି ଲାଗିଲା, କମେଣ୍ଟ କଲେ ଆପଣ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଶେୟାର କରିବେ। ଥ୍ୟାଙ୍କ ୟୁ ସୋ ମଚ୍, ବାଏ।